ତ ଏଇ ପ୍ୟାକିଂରେ ସମସ୍ତେ ଦେଖିପାରୁଥିବେ, ଏଥିରେ ଉଡେନ୍ ପ୍ୟାକିଂ ହେଇକି ଆସିଛି, ପ୍ଲାଏଉଡ଼୍ ପ୍ୟାକିଂ, ଆ ଦେହରେ ପ୍ଲାଷ୍ଟିକ୍ର ଷ୍ଟ୍ରାପ୍ ବି ଲାଗିଛି। ଏଇଟା ହେଉଛି GVR 225। ତ ଏଇ ପ୍ୟାକିଂ ଭିତରେ ରେଫ୍ରିଜରେଟର୍ ଛଡ଼ା ଆମର କିଛିଟା ଆକ୍ସେସୋରିଜ୍ ବି ରହୁଛି। ତ କ'ଣ କ'ଣ ରହୁଛି ସେଇଟା ଆମେ ଦେଖିବା। ଆକ୍ସେସୋରିଜରେ ଚାରିଟା ଆପଣ ବ୍ଲାକ୍ କଲର୍ ଲେଗ୍ ଦେଖିପାରୁଥିବେ, ଆଡ଼ଜଷ୍ଟେବୁଲ୍ ଲେଗ୍, ଆଉ ଗୋଟେ ସ୍କ୍ରୁ ଡ୍ରାଇଭର୍ ରହିବ। ଏହା ଛଡ଼ା ଦୁଇଟା ଥର୍ମୋମିଟର ରହିବ। ଏଇ ଥର୍ମୋମିଟର ଦୁଇଟା ଯେତେବେଳେ ଭ୍ୟାକ୍ସିନ୍ ସେମାନେ ଆଇସ୍ ବକ୍ସରେ ଯେତେବେଳେ ଟ୍ରାନ୍ସପୋର୍ଟେସନ୍ କରିବେ, ଏଇ ଥର୍ମୋମିଟର ସେମାନେ ୟୁଜ୍ କରିପାରିବେ, ଏଇଟା ଅପ୍ସନାଲ୍। ତ ଏଇଟାର ରେଫ୍ରିଜରେଟର୍ ସହିତ କିଛି ଲିଙ୍କ୍ ନାହିଁ। ଆଣ୍ଡ ଏହା ଛଡ଼ା ଆକ୍ସେସୋରିଜ୍ କ'ଣ ରହୁଛି, ଗୋଟେ ଡୋର୍ ହ୍ୟାଣ୍ଡେଲ୍ ଯେଉଁ ରେଡ୍ କଲର୍ ମାର୍କ ଆପଣ ଦେଖିପାରୁଥିବେ। ଆଣ୍ଡ ଏହା ଛଡ଼ା ଆପଣ ପାଇବେ ଗୋଟେ କାହାଳୀ, ଯାହାକୁ ଫନେଲ୍ କୁହାଯାଏ। ଆଣ୍ଡ ଏହା ଛଡ଼ା ଆଉ କ'ଣ ଆକ୍ସେସୋରିଜ୍ ପାଇବେ ଆପଣମାନେ, ଗୋଟେ ୱାଟର୍ ଲେବୁଲ୍ ଇଣ୍ଡିକେଟର୍। ୱାଟର୍ ଆମେ ମେସିନ୍ରେ ଯେଉଁ 130 ଲିଟର ପାଣି ଭର୍ତ୍ତି କରିବା, ତ ପାଣି କମ୍ ହେଲା କି ବେଶୀ ହେଲା ଏଇ ଇଣ୍ଡିକେଟର୍ ଦ୍ୱାରା ଆମେ ମେଜର୍ କରିପାରିବା। ଏଇ ୱାଟର୍ ଲେବୁଲ୍ ଇଣ୍ଡିକେଟର୍ର ୟୁଜେସ୍ ଆମେ ଆଗକୁ ଭିଡ଼ିଓରେ ଦେଖିପାରିବା, ତୁମମାନେ କେମିତି ୟୁଜ୍ କରିବ ୱାଟର୍ ଲେବୁଲ୍କୁ। ବର୍ତ୍ତମାନ ଗୋଟେ ମେସିନ୍ ଅଲରେଡ଼ି ଇନଷ୍ଟଲେସନ୍ ହେଇଛି, ଆମେ ସେ ଇନଷ୍ଟଲେସନ୍ର ଡିଟେଲ୍ସ ଏବେ ଦେଖିବା। GVR 225, 10 ସେଣ୍ଟିମିଟରରୁ ସାଇଡ଼ ଅଧିକ ଗ୍ୟାପ୍, ପଛପଟେ ବି 10 ସେଣ୍ଟିମିଟରରୁ ଗ୍ୟାପ୍, ଆଣ୍ଡ ଉପରୁ 50 ସେଣ୍ଟିମିଟର। ତ ଏଇ ମେସିନ୍ ପରଫେକ୍ଟଲି ଇନଷ୍ଟଲ୍ ଅଛି। ଆଣ୍ଡ ଦେଖିପାରୁଥିବେ ମେସିନ୍ର ପୋଜିସନ୍, ଡାଇରେକ୍ଟ ସନ୍ଲାଇଟ୍ ଏକ୍ସପୋଜ୍ କେଉଁଠି ନାହିଁ, କିମ୍ବା ପାଖରେ କିଛି ହ୍ୟୁମିଡ୍ ଏରିଆ ମିନ୍ସ ୱାଟର୍ ଟ୍ୟାପ୍ କିମ୍ବା ୱାସରୁମ୍ ବାଥରୁମ୍ ପାଖରେ ସେମିତି କିଛି ନାହିଁ, ମେସିନ୍ ଇନଷ୍ଟଲେସନ୍ ଇଜ୍ ପରଫେକ୍ଟ। ତ ଆଉ ଥରେ କହିଦେଉଛି, ସାଇଡ଼୍ ଗ୍ୟାପ୍ 10 ସେଣ୍ଟିମିଟର ଅଧିକ ଅଛି, ଉପର ଗ୍ୟାପ୍ 50 ସେଣ୍ଟିମିଟର ଅଧିକ ଅଛି ୱାଲ୍ ଠୁ, ଆଣ୍ଡ ବ୍ୟାକ୍ ସାଇଡ୍ ଗ୍ୟାପ୍ ବି 10 ସେଣ୍ଟିମିଟର ଅଧିକ ଅଛି। ତ ଏଇଟା ହେଉଛି ହ୍ୟାଣ୍ଡେଲ୍, ହ୍ୟାଣ୍ଡେଲ୍ଟା ଟିକେ ଦେଖିଦେବା, ହ୍ୟାଣ୍ଡେଲ୍ଟା ତୁମକୁ କଷ୍ଟ୍ୟୁମ୍ ଫିଟ୍ କରିବାକୁ ପଡ଼ିବ। ଆଣ୍ଡ ଏଇଟା ଅଛି ଡୋର୍ ଲକ୍, ଲକ୍ଟା ଫିଟିଂ ହେଇକି ଆସିଥିବ କମ୍ପାନୀ ସାଇଡ଼୍ରୁ। ଆଣ୍ଡ ଏଇଟା ଅଛି ଫ୍ରଣ୍ଟ ସାଇଡ଼୍। ତ ଭିତରେ ତୁମମାନଙ୍କୁ ଏଇ ରିଆକ୍ ଲଗେଇବାକୁ ପଡ଼ିବ, ରିଆକ୍ ଗୁଡ଼ା ସେପାରେଟ୍ ହେଇକି ଆସିଥିବ, ରିଆକ୍ ଲଗେଇବାକୁ ପଡ଼ିବ। ଆଣ୍ଡ ଥର୍ମୋମିଟର ରିଡିଂଟା ବି ନେଇଯିବ। ଏଇଟା ଆପଣଙ୍କ ଦୁଇଟା ଆସିବ, ଠିକ୍ ଅଛି। ଏଇଟା ରହିଲା ଡବଲ ଗ୍ୟାସ୍କେଟ୍ ଅଛି, ଗ୍ୟାସ୍କେଟ୍ ବି ତୁମେ ଚେକ୍ କରିଦେବ, କାଳେ କେଉଁଠି ଲୁଜ୍ କଣ୍ଟାକ୍ଟ ଥିବ। ଆଣ୍ଡ ରହିଲା ଆସିବା ଆମେ ଉପର କମ୍ପୋନେଣ୍ଟସ୍, ତ ଉପର କମ୍ପୋନେଣ୍ଟସ୍ କେଉଁଠି କ'ଣ ଅଛି ମୁଁ ଡିଟେଲ୍ସ ଖୋଲିକି ତୁମକୁ ଦେଖେଇ ଦେଉଛି। କେଉଁଠି କେଉଁଠି ପାଣି ଭର୍ତ୍ତି କରିବ, କମ୍ପ୍ରେସର୍ ପୋଜିସନ୍ କେଉଁଠି ଅଛି, କଣ୍ଡେନ୍ସର୍ କେଉଁଠି ଅଛି, PCB କେତେଟା ଅଛି ମୁଁ ଦେଖେଇ ଦେଉଛି। ତା ଆଗରୁ ଡୋର୍ କେମିତି ଲକ୍ କରିବ ଆଉ ଥରେ ଦେଖେଇ ଦେଉଛି। ଡୋର୍କୁ ପ୍ରେସ୍ କରିବ, ପ୍ରେସ୍ କରିକି ତୁମର ଏଇ କ୍ଲାମ୍ପଟାକୁ ଏଇଠି ଲଗେଇକି ଏଇଟାକୁ ଲକ୍, ସିମିଲାର୍ଲି ଏଇଟାକୁ ପ୍ରେସ୍ କରିକି ଏଇଟାକୁ ଲକ୍। ତ ଏବେ ଆମେ ଦେଖିବା ଉପର କମ୍ପୋନେଣ୍ଟ ମେସିନ୍ରେ କ'ଣ କ'ଣ ଅଛି। ଏଇଠି ଅଲରେଡ଼ି 3ଟା ସ୍କ୍ରୁ ଆମେ ଖୋଲିଦେଇଛୁ, ଏଇଠି ତୁମେ 3ଟା ସ୍କ୍ରୁ ପାଇବ, 1, 2 ଆଣ୍ଡ 3। 3ଟା ସ୍କ୍ରୁ ଖୋଲିଲା ପରେ ଏଇଠି ଦୁଇଟା ହିନ୍ ସିଷ୍ଟମ୍ ଅଛି, ହିନ୍ ସିଷ୍ଟମ୍ରେ ଟୋଟାଲ୍ ତୁମର ଏଣ୍ଟାୟାର୍ ଫ୍ଲାପ୍ଟା ଉପରକୁ ଉଠିବ। ତ ଫ୍ଲାପ୍ ଉପରକୁ ଉଠିଲେ ଏଇଠି ତୁମ ଫାଷ୍ଟ ଭିୟୁ ଅଛି କଣ୍ଡେନ୍ସର୍। ତ ଏଇଠି ଦେଖିପାରୁଥିବ ବ୍ଲାକ୍ କଲର୍ ଯେଉଁ ଅଛି, ଏଇଟା ହେଉଛି ଟ୍ରାନ୍ସଫର୍ମର୍। ଆଣ୍ଡ ଏଇଟା ହେଉଛି ଆମର 2ଟା PCB, ମୁଁ ଯେଉଁ ଟ୍ରେନିଂରେ ଦେଇଥିଲି 2ଟା PCB, ଏଇଟା ହେଉଛି ଷ୍ଟାବିଲାଇଜର୍ PCB ଫାଷ୍ଟ, ଆଣ୍ଡ ଏଇଟା ହେଉଛି ମୋର କମ୍ପ୍ରେସର୍ PCB, ଯିଏ କମ୍ପ୍ରେସର୍କୁ ଡ୍ରାଇଭ୍ କରୁଛି। ତ ଆମେ ଆଣ୍ଡ ପଛପଟେ ଯଦି ଦେଖିପାରୁଥିବ ଦେଖାଉଛି ବ୍ଲାକ୍ କଲର୍ ଯେଉଁ ଦିଶୁଛି, ଏଇଟା ହେଉଛି ମୋର କମ୍ପ୍ରେସର୍ ଅଛି, ବ୍ଲାକ୍ କଲର୍ର କମ୍ପ୍ରେସର୍। ଆଣ୍ଡ ଯେଉଁ ଷ୍ଟାର୍ଟିଂରେ କୁହାଯାଇଥିଲା କି ପାଣି ଯେଉଁ ଭର୍ତ୍ତି କରିବେ, ତ ପାଣି ଭର୍ତ୍ତି କରିବା ଏଇଠି କ୍ୟାପ୍ଟା ଅଛି, ସମସ୍ତେ ଦେଖିପାରୁଥିବେ ଯଦି ଏ କ୍ୟାପ୍ଟାକୁ ରୋଟେଟ୍ କରିବାର ଅଛି। ଆଣ୍ଡ ମେସିନ୍ ସହିତ ତୁମର ଫିକ୍ସଡ୍ ଗୋଟେ ଏମିତି ଫନେଲ୍ ଆସିଥିବ, କାହାଳି ଆସିଥିବ, ଏ କାହାଳିକୁ ଏ ହୋଲ୍ ଭିତରେ ଇନସର୍ଟ କରିକି ତୁମକୁ 130 ଲିଟର ପାଣି ଭର୍ତ୍ତି କରିବାର ଅଛି। ଏଥିରେ ଦେଖିପାରୁଥିବ ଅଲରେଡ଼ି ପାଣି ଅଛି ଭିତରେ, ତ ୟା ଭିତରେ ତୁମକୁ ପାଣି। ତ ଭିଡ଼ିଓର ଷ୍ଟାର୍ଟିଂରେ ମୁଁ ଯେମିତି କହିଥିଲି ୱାଟର୍ ଲେବୁଲ୍ ଇଣ୍ଡିକେଟର୍ କରିକି ଆମେ ମେଜର୍ କରିପାରିବା ଯେ ମୁଁ ପାଣି ଅଧିକ ଭର୍ତ୍ତି କରିଛି କି କମ୍ ଭର୍ତ୍ତି କରିଛି, ଜଷ୍ଟ ତାର ଏବେ ଗୋଟେ ଭିଡ଼ିଓ ଦେଖିବା ତୁମମାନେ କେମିତି ଏଇଟା ଫିଲ୍ଡରେ ମେଜର୍ କରିବ। ତ
ଏଇ ଭିଡ଼ିଓରେ ତମମାନେ ଯେମିତି ଦେଖିପାରୁଛ ୱାଟର ଲେବୁଲ ଇଣ୍ଡିକେଟର କେମିତି ପାଣି ମେଜର କରାଯାଉଛି, ତମମାନଙ୍କୁ ଫିଲ୍ଡରେ ସେମ୍ ଏଇ ପ୍ରୋସିଜିଅରରେ ମେଜର କରିବାର ଅଛି। 130 ଲିଟର ଅଧିକ ପାଣି ହେବନି କିମ୍ବା 130 ଲିଟର ଯେମିତି କମ୍ ପାଣି ନେବ ଏ ମେସିନ୍ରେ, ଏ ଜିନିଷଟା ସମସ୍ତେ ଧ୍ୟାନ ଦେଇକି ଦେଖିବେ। ତ ଏବେ ଆମେ ଦେଖିବା ଆର ଯେଉଁ କମ୍ପୋନେଣ୍ଟ ଅଛି, ଯେଉଁ ପିସିବି ଅଛି, ଦୁଇଟା ପିସିବି, ଗୋଟେ ହେଉଛି ଫାର୍ଷ୍ଟ ମୁଁ ଯେଉଁ କହିଥିଲି ଷ୍ଟାବିଲାଇଜର ପିସିବି ଆଣ୍ଡ ସେକେଣ୍ଡ ହେଉଛି କମ୍ପ୍ରେସର ପିସିବି। ତ ଏଇ ଦୁଇଟା ପିସିବିର କନେକ୍ସନ୍ କେଉଁଠି କ'ଣ ଅଛି ସେ କନେକ୍ସନ୍ ଆମେ ଦେଖିବା। ତ ଫାର୍ଷ୍ଟ କଭର୍ଟା ଆମେ କାଢ଼ିବା। ତ ଫାର୍ଷ୍ଟ କଭର୍ କାଢ଼ିଲେ ଆମେ ଏଇଠି ଦେଖିପାରିବା, ଫାର୍ଷ୍ଟ ମୁଁ ଦେଖେଇ ଦେଉଛି, ଏଇଠି ହେଉଛି ତମର ଗୋଟେ। ତ ଏଇ ଯେଉଁ ବ୍ଲାକ୍ ଆଣ୍ଡ ରେଡ୍ କେବୁଲ୍ ଦେଖିପାରୁଛନ୍ତି, ଏଇଠି ପିନ୍ ନମ୍ବର ଲେଖାହେଇଛି, ଦେଖନ୍ତୁ ସମସ୍ତେ ଦେଖିପାରୁଥିବେ, CN2 ପିନ୍ ନମ୍ବର ଲେଖାହେଇଛି। ଦିସ୍ ଇଜ୍ ଦ ଇନ୍ପୁଟ୍। ଏଇ ଇନ୍ପୁଟ୍ଟା କେଉଁଠୁ ଆସିଛି ସମସ୍ତେ ଦେଖିପାରୁଥିବେ, ବ୍ଲାକ୍ ଆଣ୍ଡ ରେଡ୍ ଯେଉଁ ଅଛି ଏଇଟା ମୋର ପାୱାର୍ ସୁଇଚ୍ରୁ ଆସିଛି। ପାୱାର୍ ସୁଇଚ୍ଟା ମୋର ବାହାରେ ଦେଖେଇ ଦେଉଛି, ଏଇଟା ହେଉଛି ମୋର ପାୱାର୍ ସୁଇଚ୍। ତ ଏଇ ପାୱାର୍ ସୁଇଚ୍ରୁ କେଉଁଠୁ କନେକ୍ସନ୍ ଆସିଛି, ପଛପଟେ ଯେଉଁ କର୍ଡ଼ ଦେଖିପାରୁଥିବ, ଏଇଠି ଯେଉଁ କର୍ଡ଼ ଅଛି ଏଇ ପାୱାର୍ କର୍ଡ଼ରୁ ମୋର ଏଇ ପାୱାର୍ ସୁଇଚ୍ର ଇନ୍ପୁଟ୍ ହେଇକି ମୋର ଷ୍ଟାବିଲାଇଜର୍ ପିସିବିକୁ ମୋର ଏଇଠି ଇନ୍ପୁଟ୍ ହେଇଛି। ଏଇଟା ହେଲା ମୋର CN2 ପିନ୍। ତାପରେ ଠିକ୍ ତା ସାଇଡ଼୍ରେ ଗୋଟେ ପିନ୍ ଅଛି, ଦ୍ୟାଟ୍ ଇଜ୍ CN4, ତୁମେ ପଢ଼ିପାରୁଛ ଯେଉଁ ଲେଖା ହେଇଛି CN4। ଏଇ ପିନ୍ରେ ଯେଉଁ କନେକ୍ସନ୍ ଯାଇଛି, ଏଇ ପିନ୍ର ଦୁଇଟା ଯାଇଛି ତୁମର ସେମ୍ ବ୍ଲାକ୍ ଆଣ୍ଡ ରେଡ୍। ଏଇ କନେକ୍ସନ୍ଟା ଯାଇଛି ତୁମର ସାଇଡ଼୍ରେ ଯେଉଁ ପିସିବି ଅଛି ମୋର, ଏଇ ଯେଉଁ ପିସିବି ଅଛି ମୋର କ'ଣ କମ୍ପ୍ରେସର୍ ପିସିବି, କମ୍ପ୍ରେସର୍ ପିସିବିରେ ଏଇଠି ଇନ୍ପୁଟ୍ ହେଇଛି ବ୍ଲାକ୍ ଆଣ୍ଡ ରେଡ୍। ଏଇଠି ସମସ୍ତେ ଦେଖିପାରୁଥିବ ବ୍ଲାକ୍ ଆଣ୍ଡ ରେଡ୍ ଏଇ ତୁମର ଜ୍ୟାକ୍ରେ ଇନ୍ପୁଟ୍ ହେଇଛି। ତାପରେ ପଳାଇ ଆସିବା, ତ ଆମେ ତାପରେ ନେକ୍ସଟ ଆସିବା CN1 ପିନ୍। CN1 ସମସ୍ତେ ଦେଖିପାରୁଥିବ ଏଠି ଲେଖା ହେଇଛି CN1। CN1ରେ ଅଛି ମୋର ବ୍ଲୁ ଆଣ୍ଡ ଗ୍ରେ, ଦେଖିପାରୁଛ ବ୍ଲୁ ଆଣ୍ଡ ଗ୍ରେ କେବୁଲ୍। ଏଇ ବ୍ଲୁ ଆଣ୍ଡ ଗ୍ରେ କେବୁଲ୍ ମୋର ଯାଇଛି ଟ୍ରାନ୍ସଫର୍ମର୍ର ଇନ୍ପୁଟ୍, ଏଇଠି ଦେଖିପାରୁଥିବ ବ୍ଲୁ ଆଣ୍ଡ ଗ୍ରେ। ଆଉ ତା ତଳେ ଯେଉଁ ପାଞ୍ଚଟା କେବୁଲ୍ ଦେଖିପାରୁଥିବ, ଗୋଟେ ହେଉଛି ୟେଲୋ, ଗ୍ରେ, ବ୍ଲୁ, ଗ୍ରୀନ୍ ଆଣ୍ଡ ପିଙ୍କ, ସେଇ ପାଞ୍ଚଟା ପିନ୍ ଏଇଠି ଆସିଛି ଦେଖନ୍ତୁ CN3ରେ ମୋର ଇନ୍ପୁଟ୍ ହେଇଛି, ସେଇ ଗ୍ରୀନ୍, ପିଙ୍କ, ବ୍ଲୁ, ଗ୍ରେ ଆଣ୍ଡ ୟେଲୋ, ସେ ପାଞ୍ଚଟା ପିନ୍ ମୋର ଏଠି ଇନ୍ପୁଟ୍ ହେଇଛି। ତ ଟୋଟାଲ୍ ମୋର ଷ୍ଟାବିଲାଇଜର୍ ପିସିବିରେ ମୋର କ'ଣ କ'ଣ କନେକ୍ସନ୍ ରହିଲେ ମୁଁ ଆଉ ଥରେ କହିଦେଉଛି, ହଁ ଲାଇଟ୍ଟା ବି କହିଦେବି ଲାଷ୍ଟକୁ, ମୋର କ'ଣ କ'ଣ କନେକ୍ସନ୍ ରହିଲା ମୁଁ କହିଦେଉଛି। ଫାର୍ଷ୍ଟ ହେଉଛି ମୋର ପାୱାର୍ ଇନ୍ପୁଟ୍, ଯେଉଁଟାକି ଏଇ ପିନ୍ରେ ମୋର ଅଛି ଏଇ ଲୋକେସନ୍ରେ। ତାପରେ ରହିଲା ପାୱାର୍ ଆଉଟ୍ପୁଟ୍ ଟୁ ଦ କମ୍ପ୍ରେସର୍ ପିସିବି, କମ୍ପ୍ରେସର୍ ପିସିବିକୁ ଏଇଟା ପାୱାର୍ ଆଉଟ୍ପୁଟ୍ ଯାଉଛି। ତାପରେ ରହିଲା କ'ଣ, ଏଇଠି ରହିଲା ମୋର ଟ୍ରାନ୍ସଫର୍ମର୍, ଟ୍ରାନ୍ସଫର୍ମର୍କୁ ଏଇଟା ମୋର ଭୋଲ୍ଟେଜ୍ ଇନ୍ପୁଟ୍ ହେଉଛି, ମାନେ ପିସିବିରୁ ଭୋଲ୍ଟେଜ୍ ବାହାରିକି ମୋର ଟ୍ରାନ୍ସଫର୍ମର୍କୁ ଭୋଲ୍ଟେଜ୍ ଯାଉଛି। ତାପରେ ରହିଲା ଏଇଟା 5 ପିନ୍ ବୋଲେ ଏଇଟା ମୋର ଟ୍ରାନ୍ସଫର୍ମର୍ରୁ ଆଉଟ୍ପୁଟ୍ ଆସୁଛି, ଯେଉଁଟା ପିସିବିରେ ଇନ୍ପୁଟ୍ ହେଉଛି। ଏହା ଛଡ଼ା ଆଉ ଗୋଟେ ଜିନିଷ ରହିଲା, ଏଇଠି ସମସ୍ତେ ଦେଖିପାରୁଥିବ ଏଇଠି ଗୋଟେ ବ୍ଲାକ୍ ଆଉ ବ୍ରାଉନ୍ କେବୁଲ୍ ରହିଛି, ବ୍ଲାକ୍ ଆଉ ବ୍ରାଉନ୍ ଏଇଠି ଦେଖିପାରୁଥିବ, ବ୍ଲାକ୍ ଆଣ୍ଡ ବ୍ରାଉନ୍। ଏଇ ଜ୍ୟାକ୍ଟା ହେଉଛି ଆମର ବାହାରେ ଯେଉଁ LED ଅଛି, ପାୱାର୍ ଅନ୍ LED, ଯେଉଁ ରେଡ୍ କଲର୍ LED ଅଛି ତା'ର କନେକ୍ସନ୍ ହେଉଛି ଏଇ ବ୍ଲାକ୍ ଆଣ୍ଡ ବ୍ରାଉନ୍। ଠିକ୍ ଅଛି, ତ ଏବେ ଆମେ ପଳାଇବା ସେକେଣ୍ଡ ପିସିବି। ତ ସେକେଣ୍ଡ ପିସିବିରେ କ'ଣ ଅଛି, ଯେମିତି ମୁଁ କହୁଥିଲି ଏଇ ପିସିବିର ଏଇ ଯେଉଁ ସେକେଣ୍ଡ ଜ୍ୟାକ୍ରୁ ଯେଉଁ ଆସିଛି ଭୋଲ୍ଟେଜ୍, ସେଇଟା ମୋର ଏଇଠି ଇନ୍ପୁଟ୍ ହେଇଛି। ତା ସାଇଡ଼୍ରେ ଯେଉଁ ଜ୍ୟାକ୍ ଅଛି ଦେଖିପାରୁଥିବ, ତା ସାଇଡ଼୍ରେ ଗୋଟେ ଜ୍ୟାକ୍ ଅଛି, ଏଇ ଯେଉଁ ଜ୍ୟାକ୍ରେ ଅଛି, ଏ ଜ୍ୟାକ୍ରେ ତୁମେ ଦେଖିପାରୁଥିବ ଦୁଇଟା ରେଡ୍ ୱାୟର୍ ଅଛି ଆଉ ଦୁଇଟା ମୋର ବ୍ଲାକ୍ ୱାୟର୍ ଅଛି। ତ ଏଇ ଦୁଇଟା ଭିତରୁ ତ ଯେଉଁ ଟ୍ରେନିଂରେ ମୁଁ କହିଥିଲି ଆଉ ଥରେ ରିକଲ୍ କରିଦେଉଛି, ଟୋଟାଲ୍ 4ଟା କେବୁଲ୍ ଯେଉଁ ଅଛି, 4ଟା କେବୁଲ୍ରୁ 2ଟା କେବୁଲ୍ ଯାଇଛି କମ୍ପ୍ରେସର୍କୁ ଆଉ 2ଟା କେବୁଲ୍ ଯାଇଛି ମୋର କଣ୍ଡେନ୍ସର୍ ଫ୍ୟାନ୍କୁ। ଆଉ ଏଇଠି ବ୍ଲାକ୍ କଲର୍ର ବଜର୍ ଅଛି ଆଣ୍ଡ ଏଇଠି ଯେଉଁ ଦେଖିପାରୁଥିବ ବ୍ରାଉନ୍ ଆଣ୍ଡ ବ୍ଲାକ୍ର ଏଇଠି ବି ସେମ୍ କଲର୍ର ଗୋଟେ କନେକ୍ସନ୍ ଅଛି, ଏଇ କନେକ୍ସନ୍ଟା ଅଛି ମୋର ଯେଉଁ ତଳେ ଲେଖାହେଇଛି କମ୍ପ୍ରେସର୍ ଅନ୍, କମ୍ପ୍ରେସର୍ ଅନ୍ ଯେଉଁ ମୋର ଗ୍ରୀନ୍ LED ପାଇଁ ଏ କନେକ୍ସନ୍ଟା ଆସିଛି। ତ ଆପାର୍ଟ ଫ୍ରମ୍ ଦ୍ୟାଟ୍, ଏହା ଛଡ଼ା ଆଉ କ'ଣ ଅଛି, ଏଇଠି ଯେଉଁ ବ୍ଲାକ୍ କଲର୍ କେବୁଲ୍ ଦୁଇଟା ତୁମମାନେ ଦେଖୁଛ, ଏଇ ଦୁଇଟା ହେଉଛି ମୋର ସେନ୍ସର୍ର ଜ୍ୟାକ୍, ସେନ୍ସର୍ କନେକ୍ସନ୍ ପାଇଁ ମୋର ଏଇଠି ଜ୍ୟାକ୍ ଦେଇଛି।